କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରିବ ରୋବୋଟ। ପ୍ରତି ସଂକ୍ରମିତଙ୍କ ପାଖରେ ସେବା ଯୋଗାଇବ ଅତ୍ୟାଧୁନିକ ରୋବୋଟ। ସୁରକ୍ଷିତ ରହିବେ କୋଭିଡ ହସ୍ପିଟାଲରେ ନିୟୋଜିତ ସ୍ୱାସ୍ଥ୍ୟକର୍ମୀ। କୋଭିଡ ହସ୍ପିଟାଲରେ ଏଣିକି କରୋନା ସଂକ୍ରମିତଙ୍କ ନିକଟକୁ ନ ଯାଇ ଚିକିତ୍ସା ଯୋଗାଇ ପାରିବେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ। ଏହିପରି ଏକ ରୋବୋଟ ନିର୍ମାଣ କରିଛନ୍ତି ବ୍ରହ୍ମପୁରର ଯୁବ ଇଞ୍ଜିନିୟରିଂ ଛାତ୍ର ବଳରାମ ସାହୁ। ରୋବୋଟରେ ଦୁଇଟି ସଫ୍ଟୱେୟାର ଆର୍ଡିନୋ ଏବଂ ୱାଇଫାଇ ମଡେଲ ରହିଛି। ସବୁକିଛି ସେନ୍ସର ଦ୍ୱାରା ଏହା କାର୍ଯ୍ୟ କରୁଛି। କେହି ଛୁଇଁବାକୁ ଚାହିଁଲେ ରୋବୋଟ ବାରଣ କରିବ। ଏଥିପାଇଁ ଅଲଟ୍ରାସୋନିକ ସେନ୍ସରର ବ୍ୟବହାର କରାଯାଇଛି। ସବୁଠାରୁ ବଡ଼ କଥା ହେଲା ଏଥିରେ ୱେବ୍ କ୍ୟାମେରା ମଧ୍ୟ ରହିଛି, ଯାହା କରୋନା ସଂକ୍ରମିତଙ୍କ ଗତିବିଧି ଉପରେ ନଜର ରଖିବ। 500 ମିଟର ଦୂରରେ ଥାଇ ମଧ୍ୟ କୋଭିଡ ହସ୍ପିଟାଲରେ ରହୁଥିବା କରୋନା ସଂକ୍ରମିତଙ୍କୁ ଉପଯୁକ୍ତ ସେବା ଯୋଗାଇ ପାରିବ ଏହି ଅତ୍ୟାଧୁନିକ ରୋବୋଟ। କରୋନା ଭାଇରସ ମାନେ ରୋଗୀର ମାନେ ବିପୁଳ ରୂପରେ ମାନେ ବହୁଳ ପରିମାଣରେ ବଢ଼ିବାରେ ଚାଲିଛି ସଂକ୍ରମଣତା। ତ ମାନେ ଯେଉଁ ଆମର ଗଭର୍ଣ୍ଣମେଣ୍ଟ, ତାଦ୍ୱାରା ତ ଗଭର୍ଣ୍ଣମେଣ୍ଟ ଯେଉଁ ବିଭିନ୍ନ ପ୍ରକାର ରୁଲ ସଚେତନା ଦେଉଛି କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ତ ସାର୍ ଏଇଟା ଆମର ଟ୍ରିଟମେଣ୍ଟ କ୍ଷେତ୍ରରେ ସମ୍ଭବପର ନୁହେଁ, କଷ୍ଟକର ହୋଇଥାଏ। ତ ଏହାର ବ୍ୟବଧାନକୁ ମାନେ ଏଡ଼େଇବା ପାଇଁ ତ ଏଇ ରୋବୋଟ ତିଆରି କରିଛୁ ସାର୍, ଯେଉଁଟାକି ଆମର ମଲ୍ଟି ଫଙ୍କସନାଲ ରୋବୋଟ ସାର୍। ଏଇ ରୋବୋଟ ସାର୍ ଆମର ପେସେଣ୍ଟକୁ ସାର୍ ଆମର ଖାଦ୍ୟ, ମେଡ଼ିସିନ ଆଣ୍ଡ ଇନ୍ଷ୍ଟ୍ରୁମେଣ୍ଟ, ଟ୍ରିଟମେଣ୍ଟ ଇନ୍ଷ୍ଟ୍ରୁମେଣ୍ଟ, ପ୍ଲସ୍ ଆମର ଅଟୋମେଟିକ୍ ସାନିଟାଇଜିଂ କରିବ, ପ୍ଲସ୍ ଆମେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମାନେ ଆମର ୱେବ୍ କ୍ୟାମେରା ଯେଉଁଟା ଅଛି ସେଥିରେ ଆଇପି ଆଡ୍ରେସ୍ ଦ୍ୱାରା ଆମେ ସ୍ପେଶାଲିଷ୍ଟ ସହିତ ପରାମର୍ଶ କରିପାରିବା, ପେସେଣ୍ଟକୁ ମାନେ ଚିକିତ୍ସା କରିପାରିବା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସାର୍। ଏହି ରୋବୋଟକୁ ତିଆରି କରିବା ଲାଗି ବଳରାମଙ୍କୁ ମାତ୍ର 10 ଦିନ ସମୟ ଲାଗିଛି। ନିଜ ପାଖରେ ରହିଥିବା କିଛି ସାମଗ୍ରୀ ଏବଂ ବାହାରୁ କିଛି ଜିନିଷ ଆଣି ତିଆରି କରିଛନ୍ତି ଏହି ରୋବୋଟ। କରୋନା ମହାମାରୀରୁ ବର୍ତ୍ତିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ସାମାଜିକ ଦୂରତା ବଜାୟ ରଖିବା ପାଇଁ ବିଭିନ୍ନ ମହଲରେ ସଚେତନତା କରାଯାଇଛି। ତଥାପି ବହୁ ସ୍ୱାସ୍ଥ୍ୟକର୍ମୀ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହେଉଛନ୍ତି। ଯଦି ସରକାର ଏହାକୁ ଆପଣାଇବେ ତେବେ ମେଡିକାଲ କର୍ମଚାରୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ବଳରାମ। ସେପଟେ ବଳରାମଙ୍କ ଏହି ଉଦ୍ୟମରେ ବେଶ୍ ଖୁସି ଅଛନ୍ତି ପରିବାର ଲୋକେ। ଲାଟେଷ୍ଟ ଟେକ୍ନୋଲୋଜି ଏ ରୋବୋଟ ସାର୍, ଯେହେତୁ ଆମର ଏଇ ଟାଇପ୍ର ବିଭିନ୍ନ ମାନେ ଟେକ୍ନୋଲୋଜି, ଆଡ଼ଭାନ୍ସ ଟେକ୍ନୋଲୋଜି ଆପଣେଇଲେ ଆମର କୋଭିଡ ଡିପାର୍ଟମେଣ୍ଟ ବହୁତ ଉପଯୋଗ ହେବ ଏବଂ ଏଥିଦ୍ୱାରା ଆମର ବହୁତ ମେଡ଼ିକାଲ ଷ୍ଟାଫ୍, ଅଦର କର୍ମଚାରୀମାନେ ବହୁତ ଉପକୃତ ହେବେ। ଭଲ ତ ଲାଗୁଛି, ପିଲାମାନେ ତାଙ୍କର ଇଚ୍ଛା ଗୋଟେ ଥିଲା, ଏବେ ଯେଉଁ ମହାମାରୀ କରୋନା ଚାଲିଛି ସେ ଲାଗି ତାଙ୍କ ରୋବୋଟ ଗୋଟେ ତିଆରି କରିଛନ୍ତି। କରୋନା ଯୁଦ୍ଧରେ ସବୁ ବର୍ଗର ଲୋକେ ନିଜକୁ ସାମିଲ କରିଛନ୍ତି। ଦେଶର ବିଭିନ୍ନ ସଂଗଠନ ଏବଂ ବ୍ୟକ୍ତି ବିଶେଷ ନୂଆ ନୂଆ ଉଦ୍ଭାବନ କରି ଏହି ଯୁଦ୍ଧରେ ଯୋଗଦାନ କରୁଛନ୍ତି। ଏହି ସମୟରେ ବଳରାମଙ୍କ ଉଦ୍ୟମ ମଧ୍ୟ ବେଶ୍ ପ୍ରଶଂସନୀୟ। ମେଡିକାଲ କର୍ମଚାରୀଙ୍କ ଆବଶ୍ୟକୀୟ କାମ କରିପାରିବ ଆପଣ ଦେଖୁଥିବା ଏହି ରୋବୋଟ। ମେଡିସିନ ଠୁ ଆରମ୍ଭ କରି ସାନିଟାଇଜର ପୁରା ପ୍ରକ୍ରିୟା ଏହି ରୋବୋଟ ଦ୍ୱାରା ପାଇପାରିବେ କରୋନା ସଂକ୍ରମିତ, ଯାହାକୁ କି ତିଆରି କରିଛନ୍ତି ଗଞ୍ଜାମ ଜିଲ୍ଲାର ପୁଅ ବଳରାମ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହାକ୍ତା, ଅର୍ଗସ୍ ଟ୍ରାଟିଂ।